ସାଙ୍ଗମାନେ ଆଜି ଆମେ ଜାଣିବା ଓଡ଼ିଶା ସରକାରଙ୍କ ଦ୍ୱାରା ବାହାରିଥିବା ଆମ ସାଥୀ ଚାଟବଟ୍ ବିଷୟରେ। ଏହା କିପରି ବ୍ୟବହାର ହୁଏ, ଏଥିରୁ କ'ଣ କ'ଣ ଆମେ ସୁବିଧା ପାଇବା ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେ ହ୍ୱାଟ୍ସଆପ୍ ଖୋଲିବା, ସରକାରଙ୍କ ତରଫରୁ ଗୋଟେ ନମ୍ବରଟି ଦିଆଯାଇଛି। ସେ ନମ୍ବରରେ ଆପଣ ଯଦି ସର୍ଚ୍ଚ କରୁଛନ୍ତି ସେଥିରେ ଆମର ଏହିପରିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ନାଁରେ ଆସିଯିବ। ଆସିଲା ପରେ ଆମେ ଏଥିରେ ଯେ ସବୁକିଛି ସର୍ଭିସ୍ ରହୁଛି, ଯେମିତିକି ଆମର କାଷ୍ଟ ହେଉ, ରେସିଡେଣ୍ଟ ହେଉ, ଇନକମ୍ ହେଉ, ଲିଗାଲ୍ ହେୟାର ହେଉ, ଯେମିତିକି ଡିଏଲ୍ ହେଉ, ଲର୍ଣ୍ଣିଂ ଲାଇସେନ୍ସ ହେଉ, ତହସିଲ ରିଲେଟେଡ୍ ଯାହା ବି କାମ ସେସବୁ ରହୁଛି, ବାର୍ଥ ସାର୍ଟିଫିକେଟ୍ ହେଉ କି ଡେଥ୍ ସାର୍ଟିଫିକେଟ୍ ହେଉ, ସବୁକିଛି ସୁବିଧା ଆପଣ ଗୋଟିଏ ଚାଟବଟ୍ରେ ଗୋଟିଏ ଜାଗାରେ ହିଁ ଆପଣ ପାଇପାରିବେ। ଆପଣ କୌଣସି ସାର୍ଟିଫିକେଟ୍ ଆପ୍ଲାଏ ପାଇଁ ଆପଣଙ୍କୁ ଆଉ କୌଣସି ଜନସେବା କେନ୍ଦ୍ର କି କୌଣସି ଅଫିସ୍କି ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଏଇ ଗୋଟିଏ ଆପ୍ଲିକେସନ୍ ଦ୍ୱାରା ଆପଣ ସବୁକିଛି ସୁବିଧା ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟି ରହୁଛି ସରକାରଙ୍କ ତରଫରୁ ଦିଆଯାଇଛି, ନମ୍ବରଟି ଜାଣିବା ପାଇଁ ଆପଣ କମେଣ୍ଟସ୍ କରନ୍ତୁ। ମୁଁ କମେଣ୍ଟସ୍ ମାଧ୍ୟମରେ ନମ୍ବରଟି ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।